ବର୍ତ୍ତମାନ ମୁଁ ପାଲଟି ଯାଇଛି ସୁପର ସ୍ପ୍ରେଡର। ଏତେ ଦିନ ଯେ ବିଏମ୍ସି ଶୋଇଥିଲା କୋଉଠି। ନିଜକୁ ସୁପର ସ୍ପ୍ରେଡର କହୁଥିବା ଏ ଯୁବତୀ ହେଉଛନ୍ତି ବର୍ଷା ମିଶ୍ର। ଭୁବନେଶ୍ୱରର ଭୀମଟାଙ୍ଗରେ ରହୁଛନ୍ତି ବର୍ଷା। ତାଙ୍କ ଘର ଆଗରେ ବିଏମ୍ସି ଲଗାଇଥିବା ଏ ହେଉଛି ହୋମ୍ କ୍ୱାରେଣ୍ଟିନ୍ର ନୋଟିସ୍। ବର୍ଷା କରୋନାରେ ଆକ୍ରାନ୍ତ ହୋଇଛନ୍ତି ବୋଲି ଦର୍ଶାଇ ଏହି ନୋଟିସ୍ ଲଗାଇଛି ବିଏମ୍ସି। ଆଜିଠାରୁ ଅର୍ଥାତ୍ 13 ତାରିଖରୁ 27 ତାରିଖ ଯାଏ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଇଛି ବିଏମ୍ସି। ତେବେ ଏହା ଭିତରେ ବର୍ଷା ଆକ୍ରାନ୍ତ ହୋଇ ସୁସ୍ଥ ହୋଇସାରିଲେଣି। 12 ଅଗଷ୍ଟ ମୋତେ ବିଏମ୍ସି ତରଫରୁ ଫୋନ୍ ଆସିଥିଲା କି ମ୍ୟାଡ଼ାମ୍ ଆପଣ ପଜିଟିଭ୍ ଅଛନ୍ତି। ତେବେ ବର୍ତ୍ତମାନ ମୁଁ କେଉଁ ରିପୋର୍ଟ ଉପରେ ଭରସା କରି ଚାଲିବି। ବର୍ତ୍ତମାନ ମୁଁ ପାଲଟି ଯାଇଛି ସୁପର ସ୍ପ୍ରେଡର। ଯଦି ମୁଁ ପଜିଟିଭ୍ ଥିବି ନିହାତି ମୁଁ ସୁପର ସ୍ପ୍ରେଡର ହୋଇଯାଇଛି, କାରଣ ଏହି ଭିତରେ ମୁଁ ବହୁ ଲୋକଙ୍କର ସଂସ୍ପର୍ଶରେ ଆସିଛି। ଜୁଲାଇ 23 ତାରିଖରେ ଉଭୟ କ୍ୟାପିଟାଲ ହସ୍ପିଟାଲ ଓ ସମ୍ ହସ୍ପିଟାଲରେ ନିଜର କରୋନା ଟେଷ୍ଟ କରାଇଥିଲେ ବର୍ଷା। ରିପୋର୍ଟ ପାଇଁ ବହୁଥର କ୍ୟାପିଟାଲ ହସ୍ପିଟାଲ ଯାଇ ନିରାଶ ହେବା ପରେ 30 ତାରିଖରେ ସମ୍ ହସ୍ପିଟାଲ ପକ୍ଷରୁ ଆସିଲା ମେସେଜ। ସେ ପଜିଟିଭ୍ ବୋଲି ହ୍ୱାଟ୍ସଆପ୍ରେ ସୂଚନା ଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ତେବେ ବିଡ଼ମ୍ବନା, ବିଏମ୍ସି ପକ୍ଷରୁ ତାଙ୍କୁ କୌଣସି ଯୋଗାଯୋଗ କରାଗଲା ନାହିଁ। ଲକ୍ଷଣ ନଥିବାରୁ ପୁଣି ଥରେ ଅଗଷ୍ଟ 3ରେ ଏକ ଘରୋଇ ହସ୍ପିଟାଲରେ କରୋନା ଟେଷ୍ଟ କରାଇଲେ ବର୍ଷା। ରିପୋର୍ଟ ନେଗେଟିଭ୍ ଆସିଲା, ତେଣୁ ଘରୋଇ ସଂସ୍ଥାରେ କାମ କରୁଥିବା ବର୍ଷା ପୁଣି କାମରେ ଯୋଗ ଦେଲେ। ଆଶ୍ଚର୍ଯ୍ୟର କଥା, 21 ଦିନ ପରେ ବିଏମ୍ସିର ମନେ ପଡ଼ିଲା ବର୍ଷାଙ୍କ କଥା। ସେ ପଜିଟିଭ୍ ଥିବା ଦର୍ଶାଇ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ପରାମର୍ଶ ଦେବା ପରେ ଟେଷ୍ଟିଂର ସତ୍ୟତାକୁ ନେଇ ପ୍ରଶ୍ନ ଉଠାଇବା ସହ ବିଏମ୍ସି ଉପରେ ବର୍ଷିଛନ୍ତି ବର୍ଷା। କ'ଣ ଚାଲିଛି? କୋଭିଡ୍ ଟେଷ୍ଟ ନାଁରେ ଏଠି ପ୍ରହସନ ଚାଲିଛି। ବିଏମ୍ସି କରୁଛି ପ୍ରହସନ, ହସ୍ପିଟାଲ କରୁଛି ପ୍ରହସନ, ଆଉ କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଖେଳ। ଏ ଖେଳ ପାଇଁ ମୁଁ ଯେଉଁ ସଫର ହେଲି ସେଥିପାଇଁ କିଏ ତାର ଭରଣ ପୋଷଣ ଦେବ? ଆଉ ହସ୍ପିଟାଲରେ ମୁଁ ଯେଉଁ 2200 ଟଙ୍କା ଡିପୋଜିଟ୍ କଲି ସେଟା ମୋତେ କେମିତି ମିଳିବ? ଏଠି ପ୍ରଶ୍ନ, ଜଣେ ଲୋକଙ୍କ ରିପୋର୍ଟ ପଜିଟିଭ୍ କି ନେଗେଟିଭ୍ ଜାଣିବା ପାଇଁ ବିଏମ୍ସିକୁ କ'ଣ 21 ଦିନ ଲାଗୁଛି? ଏତେ ଦିନ ଧରି ବର୍ଷାଙ୍କ କରୋନା ରିପୋର୍ଟ କେଉଁଠି ଥିଲା? କାହିଁକି ବର୍ଷାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ କଲା ନାହିଁ ବିଏମ୍ସି? ଏ ନେଇ ପ୍ରଥମେ ତର୍ଜମା କରି ଜଣାଇବେ ବୋଲି ବିଏମ୍ସି କମିଶନର କହିଥିଲେ, ବି ପରେ ଆଉ କୌଣସି ପ୍ରତିକ୍ରିୟା ଦେଇନଥିଲେ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।